ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୋ ମା। ଆଜି ପୁନର୍ବାର ପୁନର୍ବାର ଭାଇରାଲ ଚିତ୍ରଶିଳ୍ପୀ ପୁନର୍ବାର ଭାଇରାଲ ହେବାରେ ଲାଗିଛନ୍ତି। ଯିଏକି ବିଜୟ ଗଣେଶ କରିକି ଯେଉଁ ଭାଇରାଲ ହେଇଥିଲେ, ଏବେ ପୁନର୍ବାର ଆଜି ବିଶ୍ୱକର୍ମା ମୂର୍ତ୍ତି କରି ଭାଇରାଲ ହେଇଛନ୍ତି। ଆପଣ ଦେଖିପାରୁଥିବେ ଏଇ ଜଗନ୍ନାଥ ମୂର୍ତ୍ତି। ଗୋଟେ ଜଗନ୍ନାଥ ମୂର୍ତ୍ତି ସେ କରିଛନ୍ତି, ବିଶ୍ୱକର୍ମା ମୂର୍ତ୍ତି ଜଗନ୍ନାଥ ରୂପ ଦେଇକି କରିଛନ୍ତି। ଯାହାକି ଇଏ ହେଉଛନ୍ତି ଜଗନ୍ନାଥ ମୂର୍ତ୍ତି। ଆମର ଓଡ଼ିଆ ପରମ୍ପରାର, ଓଡ଼ିଆ ଜନସାଧାରଣଙ୍କ ଯେ ନିର୍ମାତା, ସେ ହେଉଛନ୍ତି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। ଆଉ ତାଙ୍କୁ ଲକ୍ଷ୍ୟ ରଖି ତାଙ୍କୁ ବିଶ୍ୱକର୍ମା ରୂପ ଦିଆଯାଇଛି। ଆଉ ବିଶ୍ୱକର୍ମାର ତାଙ୍କ ହାତ ଦିଆଯାଇଛି, ତାଙ୍କର ବିଶ୍ୱବିନ୍ଧାଣୀଙ୍କର ତାଙ୍କର ସବୁ ଅସ୍ତ୍ର ସବୁ ଧରାଯାଇଛି। ଆଉ ତାଙ୍କୁ ଆଜି ପୂଜାବିଧି ଆଜି ଆରମ୍ଭ କରିବେ। ଆଉ ସେ ଜଗନ୍ନାଥ ରଖି ତାଙ୍କୁ ପୁରା ଭାଇରାଲ ହେବା ଲାଗିଛନ୍ତି। ଆଉ ସବୁ ଦର୍ଶକ ବନ୍ଧୁ ଆସୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା ଆସୁଛନ୍ତି ଯେ କ'ଣ ଗୋଟେ ନିଆଁରେ ତିଆରି କରିଛନ୍ତି ଯେ ଜଗନ୍ନାଥଙ୍କୁ ବସା ହେଇଛି। ଆଜି ହେଉଛି ବିଶ୍ୱକର୍ମା ପୂଜାରେ ଜଗନ୍ନାଥ ବସା ହେଇଛି, ପୂଜାବିଧି ବି ହେଉଛି। ଆଉ କ'ଣ ଏ ଅସ୍ତ୍ର ଶସ୍ତ୍ର ସଜା ହେଇଛି? ଇଏ ହେଉଛନ୍ତି ପ୍ରକୃତ ସତ କଥା ଜଗନ୍ନାଥ ମୂର୍ତ୍ତି। ବଟ୍ ଆଜି ଯେଉଁ ବିଶ୍ୱକର୍ମା ପୂଜାରେ ବିଶ୍ୱକର୍ମା ମହାପ୍ରଭୁ ଜଗନ୍ନାଥ ରୂପ ଭାବି ଆମେ ତିଆରି ମାନେ ଚିତ୍ରଶିଳ୍ପୀ ତିଆରି କରୁଛୁ ଜଗନ୍ନାଥ ମୂର୍ତ୍ତିକୁ। ଆଉ ସେ ପୁରା ଭାଇରାଲ ହେବାରେ ଲାଗିଛନ୍ତି। ଆଉ ତାଙ୍କର ଏଇ ଯେଉଁ ମୂର୍ତ୍ତି ଯେଉଁ ହେଇଛି, ଆପଣ ଦେଖିପାରୁଥିବେ, ପୁରା ସମସ୍ତ ଦର୍ଶକ ବନ୍ଧୁ ପୁରା ଚାହୁଁଛନ୍ତି। ଆଉ ଗୋଟେ ଆପଣ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଯେ କ'ଣ ହେଇଛି ଗୋଟେ ମୂର୍ତ୍ତି ଗୋଟେ, ଏ ମୂର୍ତ୍ତି ମାନେ ଦେଖିନାହାନ୍ତି। ମାନେ ଆମର ଓଡ଼ିଶାରେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ବଟ୍ ଏଇ ଟାଇପ୍ର ଅବତାର ମହାପ୍ରଭୁ ଦେଖିନାହାନ୍ତି କେବେ ବି। ଦେଖନ୍ତୁ, ପୁରା ଗୋଟେ ଭିନ୍ନ ଟାଇପ୍ର ଜଗନ୍ନାଥ ଆମର ହେଇଛନ୍ତି, ଯାହାକି ଆମର ବିଶ୍ୱର ଯେ ନିର୍ମାତା, ଯେ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପର୍ବ, ଓଡ଼ିଆ ଜନସାଧାରଣ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଜଗନ୍ନାଥ ମୂର୍ତ୍ତି, ସେ ଆମତି ଆମର ବିଶ୍ୱକୁ ନିୟନ୍ତ୍ରଣ, ବିଶ୍ୱକୁ ତିଆରି କରୁଛି। ସେ ବର୍ତ୍ତମାନ ଆଜି ଆମର ଏଇ ଯେ ଚିତ୍ରଶିଳ୍ପୀ ଗହଣରେ ଆଜି ଆବିର୍ଭାବ ହେଉଛନ୍ତି। ସେ କିଏ କି ଆମର ଚିତ୍ରଶିଳ୍ପୀ ଅରୁଣ ବାର୍ତ୍ୟା। ସେ ଏ ମୂର୍ତ୍ତିକୁ ତିଆରି କରୁଛନ୍ତି ଆଉ କିଛି ଭାଇରାଲ ହେବାରେ ଲାଗିଛନ୍ତି। ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ କରି ସୁସ୍ଥାପିତ, ଭକ୍ତର ତୁମେ ହୋଇଛ ହେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ। ଆଜି ଆମ ଗହଣରେ ଅଛନ୍ତି ସେଇ ବିଶିଷ୍ଟ ଚିତ୍ରଶିଳ୍ପୀ, ଭାଇରାଲ ଚିତ୍ରଶିଳ୍ପୀ ଅରୁଣ ବାର୍ତ୍ୟା, ଯିଏକି ତମ ବିଜୟ ଗଣେଶ କରିକିରି ଭାଇରାଲ ହେଇଥିଲେ। ପୁନର୍ବାର ଆଜି ବିଶ୍ୱକର୍ମା ମୂର୍ତ୍ତି କରି ଭାଇରାଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଆମ ଗହଣରେ ଅଛନ୍ତି ଜୟ ଜଗନ୍ନାଥ ମହାପ୍ରଭୁ, ଆମର ଓଡ଼ିଶାର ମୌଡ଼ମଣି ଶ୍ରୀ ଜଗନ୍ନାଥ। ତାଙ୍କୁ କ'ଣ ବିଶ୍ୱକର୍ମା ରୂପ ଦେଇକି ତାଙ୍କୁ ପୂଜା କରୁଛନ୍ତି। ତାଙ୍କ ଦେହରେ ସବୁ ଜିନିଷ ଅଛି, ଆମର ସବୁ ଅଳଙ୍କାର ସଜାଯାଇଛି, ଆମର ସବୁ ସ୍ପେୟାର ପାର୍ଟସ୍। ଆଉ ତାଙ୍କୁ ତିଆରି କରିଛନ୍ତି, କରିଛନ୍ତି ଆମର ବିଶ୍ୱସ୍ତ ଅରୁଣ ବାର୍ତ୍ୟା। ତାଙ୍କୁ ପଚାରି ବୁଝିବା ଏ ମୂର୍ତ୍ତି ତିଆରି କରିବାର ପଛରେ କ'ଣ ରହସ୍ୟ ଅଛି। ନମସ୍କାର କରିବି ଉମାଇ। ମୁଁ ଆପଣ ପଚାରିଲେ, ନିଜ ରହସ୍ୟ ଅଛି। ପ୍ରତିଦିନ ମୋତେ କିଛି ନୂଆ କିଛି ସୃଷ୍ଟି କରିବାର ଅଛି ଭଗବାନଙ୍କ ଉପରେ। ମୋର ଏଇଟା ଗୋଟେ ସ୍ୱପ୍ନ। ପ୍ରୟାସ। ମୋର ଜୀବନରେ ଗୋଟେ ସ୍ୱପ୍ନ ଥାଏ ଯେ ପ୍ରତିଟି ମୋର ବହୁତ ପ୍ରଭୁଙ୍କର କାମରେ ଲାଗିଥାଉ, କାହିଁକିନା ପ୍ରତିଟି ମୁହୂର୍ତ୍ତ ଭଗବାନ ଆମକୁ ତିଆରି କରନ୍ତି। ମା ପେଟରୁ ଆସିଯାଏ, ଆମ ଦେହରେ ସେ ହୃଦୟ ରୂପରେ ଅଛନ୍ତି ଆଉ ସବୁବେଳେ ସେ ଆମ ମୁହୂର୍ତ୍ତରେ ଆସିଥାନ୍ତି। ତାଙ୍କର ହାତ ତିଆରି ଆମେ ଗୋଟେ କ'ଣ ନିଶ୍ଚୟ ଆମେ ସେଇ ଭଗବାନଙ୍କୁ ରଚିବାର ମୋର ଗୋଟେ କାରଣ ହେଲା ନା, ଆମେ ଗୋଟେ କଳାକାର। ଯେହେତୁ ଆମେ ଗୋଟେ ମାନେ କଳାକାର, ତ ଆମକୁ ସେ ମାନେ କଳା ଦେଇଛନ୍ତି ଭଗବାନ। ତ ତାଙ୍କୁ ଲୋକ ସମାଜର ଅନ୍ୟାନ୍ୟ ବ୍ୟକ୍ତିମାନେ, ଯେଉଁମାନେ କି ସାଧାରଣ ଲୋକମାନେ, ଯେଉଁମାନେ କି କିଛି ଭଗବତ ଜ୍ଞାନ ଜାଣନ୍ତିନି, କୌଣସି ପ୍ରକାର ବୈଦିକ ଜ୍ଞାନ ଜାଣନ୍ତିନି, ଗୀତା ଜ୍ଞାନ ଜାଣନ୍ତିନି, ପ୍ରଭୁଙ୍କ ସୃଷ୍ଟି ବିଷୟ ଜାଣନ୍ତିନି, ନିଜର ସୃଷ୍ଟି ବିଷୟ ଜାଣନ୍ତିନି, ଆତ୍ମ ଅନୁଭବ ତାଙ୍କୁ କିଛି ସେ ଜାଣିନଥାନ୍ତି। ସେଥିପାଇଁ ଆମେ ଯେତେବେଳେ ସବୁ ସାଧୁସଙ୍ଗ କଲୁ ପିଲାଦିନଠୁ, ନିଜର ପରିଚୟ ପାଇଲୁ, ଈଶ୍ୱରଙ୍କର ସାକ୍ଷାତକାର ହେଲୁ, ପରମ ଜ୍ଞାନ ପ୍ରାପ୍ତ କଲୁ, ସେ ଦିନଠୁ ମୋତେ ସବୁବେଳେ ମନରେ ମୋର ଭିତରେ ଥିବା ଅନ୍ତର୍ଯାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁବେଳେ ମୋତେ ପ୍ରେରଣା ହୁଏ ଯେ ମୋତେ ସମାଜରେ କେତେ ଲୋକ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ତୋତେ ମୁଁ ଗୋଟେ କଳା ଦେଇଛି, ସେ କଳାର ମାଧ୍ୟମରେ ତୁ କିଛି ମୋତେ ତୁ ପରିଚୟ କରା। ତ ମୋତେ ଭିତରୁ ପ୍ରେରଣା ହୁଏ ସ୍ୱପ୍ନ ଭଳି। ମୋତେ ସବୁବେଳେ ସେ ମୋତେ କୁହନ୍ତି, ମୋତେ ରାତି ନିଦ ବି ହୁଏନି। ଭାବି ଭାବି ଯେଉଁଟା ମୁଁ ମାନେ ଶୂନ୍ୟ ହେଇଯାଏ, ତାର ଆଉଟପୁଟ୍ଟାକୁ ମୁଁ ଆଜି ଏଇଠି ଆପଣଙ୍କ ଆଗରେ ମୁଁ ମାନେ ପ୍ରେଜେଣ୍ଟ କରୁଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜ୍ଞା। ପ୍ରତି ମଣ୍ଡପ, ପୂଜା ମଣ୍ଡପରେ ବିଶ୍ୱକର୍ମା ବାବୁ ପୂଜା ପାଉଛନ୍ତି, ଯିଏକି ବିଶ୍ୱ ନିର୍ମାତା। ଆଉ ଆପଣଙ୍କର ଏ ଯେଉଁ ଚିତ୍ରଶିଳ୍ପୀ ଆଶ୍ରମ ହୁଏ, ଆପଣ ଜଗନ୍ନାଥ ପୂଜା ଆମେ ଦେଖିପାରୁ ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ହିଁ ପରମ କାରଣ, ପରମ ଆତ୍ମା। ତାଙ୍କୁ ଆମେ ଆମେ ମାନେ ମାନେ କିଏ ପରମେଶ୍ୱର କୁହନ୍ତି, କିଏ ପରମ ପିତା କୁହନ୍ତି, କିଏ ଜଗତ ପିତା କୁହନ୍ତି, କିଏ ଜଗନ୍ନାଥ କୁହନ୍ତି। ଆଉ ନିଜେ ପରମ ପିତା ପରମାତ୍ମା, ତାଙ୍କର ମାନେ ବିଭିନ୍ନ ତାଙ୍କର ରୂପ ଅଛି। ଯେମିତି ତାଙ୍କର ସହସ୍ର ନାମ, ସର୍ବରୂପା। ତ ସେ ତାଙ୍କର ସେ ଯେଉଁ ସହସ୍ର ନାମ ରଖିଲେ, ହଜାର ନାଁ ଭିତରୁ ବିଶ୍ୱକର୍ମା ମଧ୍ୟ ତାଙ୍କରି ନାଁ, ଯେଉଁଟାକି ଜଗନ୍ନାଥ ସହସ୍ର ନାମ ଲେଖା ବି ହେଇଛି। ବିଷ୍ଣୁଙ୍କ ସହସ୍ର ନାମରେ ମଧ୍ୟ ବିଶ୍ୱକର୍ମା ମଧ୍ୟ ତାଙ୍କର ଗୋଟେ ଅନ୍ୟାନ୍ୟ ରୂପ। ସେ ରୂପକୁ ଯେତେବେଳେ ମୁଁ ଜାଣିଲି କଲି, ତ ମୋ ଭିତରେ ହେଲା ଯେ ଏଇଠି ଆଉ ରହିଲା 4 ଦିନ, 5 ଦିନ ରହିଲା ସଂକଳ୍ପ ବିଶ୍ୱକର୍ମା। ଆମ ଭିତରେ କେମିତି ତ ସେ ଯେଉଁ ସେତି ଭିତରେ ମୁଁ କ'ଣ ଆଉଟପୁଟ୍ ଦେବି, ଲୋକମାନଙ୍କୁ କ'ଣ ଦେଖେଇବି? ତ ଈଶ୍ୱରଙ୍କର ତ ମୋତେ ମୋତେ ସବୁ ପ୍ରେରଣା ହେଇଥିଲା ଯେ ମୁଁ ହିଁ ବିଶ୍ୱକର୍ମା, ମୁଁ ହିଁ ଜଗନ୍ନାଥ। ମାନେ ଏଇଟା ତ ତୁ ଜାଣିଛୁ, କିନ୍ତୁ ଲୋକଲୋଚନକୁ ତୁ ଟିକେ ଏଇଟାକୁ ମାନେ ତୁ ଆଉଟପୁଟ୍ ଦେ। ତୋର କଳା ମାଧ୍ୟମରେ ତୁ କ'ଣ ତୁ ଡେସ୍କ୍ରାଇବ୍ କରୁ, କେମିତି ଲୋକମାନଙ୍କୁ କେମିତି ବୁଝେଇ ପାରୁ। ସେଟା ମୋର ଜଗନ୍ନାଥଙ୍କର ଇଚ୍ଛା, ମୋ ଇଚ୍ଛା କିଛି ନାହିଁ। ତାଙ୍କ ଇଚ୍ଛାରେ ମୁଁ ଚାଲିଥାଏ। ଯେପରି ମୁଁ ଜାଣିଲି ଯେ ମୋ ଭିତରେ ପ୍ରଭୁ ଅଛନ୍ତି, ମାନେ ସ୍ୱୟଂ ଅଛନ୍ତି, ସମସ୍ତ ଉପରେ ସେ ଥାଆନ୍ତି, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ମୁଁ କରିଥାଏ। ଏ ମୋର ନିଜସ୍ୱ କିଛି ଇଚ୍ଛା ନାହିଁ। ତାଙ୍କ ଇଚ୍ଛା କଲେ ଯେ ମୁଁ କିଛି ମାନେ ବିଶ୍ୱକର୍ମା ରୂପରେ ମଧ୍ୟ କି ମୋତେ ଜଗନ୍ନାଥ ରୂପରେ ଦୁଇଟା ଏଇଟା କାମ କର। ଆମର ସଂସାରକୁ କ'ଣ ବାର୍ତ୍ତା ଦେବେ ଏ ଯେଉଁ ମୂର୍ତ୍ତି କରିଛନ୍ତି, ବାର୍ତ୍ତା ଦେବାର ଜଗନ୍ନାଥ ରୂପ ଦେଇଛନ୍ତି? ବାର୍ତ୍ତା ଦେବାର ଗୋଟେ ମେସେଜ ହେଲା ଯେ ଜଗନ୍ନାଥ ହିଁ ବିଶ୍ୱକର୍ମା, ବିଶ୍ୱକର୍ମା। ସବୁ ଶରୀରରେ ସବୁ ଆମର ଲାଗିଛି ସବୁ। ଗାଡ଼ିର ପାର୍ଟ। ଗାଡ଼ିର parts ଲାଗିଛି। ଲାଗିଛି। ସ୍କ୍ରୁ ବି ଲାଗିଛି। ସ୍କ୍ରୁ ଲାଗିଛି, ତାକୁ କ୍ରାଙ୍କ ଲାଗିଛି, ତା ଚେନ୍ କାରଣ ଲାଗିଛି, କହିବି। ସବୁ ତମେ ଲାଗିଛି। ଶୁଣ, ଯେଉଁ ସ୍କ୍ରୁ ବିନା କୌଣସି ଗାଡ଼ି ଗୋଟେ କେମିତି ଚାଲେ ନା। କୌଣସି ଆମର ଇଞ୍ଜିନିୟର ହଉ, କୌଣସି ଆମର ଲାଇଟ୍ ମ୍ୟାନ୍ ହଉ, କୌଣସି ଆମର ପ୍ଲମ୍ବର ମ୍ୟାନ୍ ହଉ, ଯେକୌଣସି କ୍ଷେତ୍ରରେ ସ୍କ୍ରୁଟା ଆମର ଆବଶ୍ୟକ। ବିନା ସ୍କ୍ରୁରେ କୌଣସି ଜିନିଷ ମାନେ ଆମର ଟେପ୍ ରେକର୍ଡ଼ ହଉ ବା କୌଣସି ଆମର ଇଲେକ୍ଟ୍ରୋନିକ୍ସ ମାନେ ଅବଜେକ୍ଟ ହଉ, ସ୍କ୍ରୁଟା ହେଉଛି ଏମିତି ଏକ ଜିନିଷ। ସେ ରୂପ ମଧ୍ୟ ଜଗନ୍ନାଥ। କାହିଁକି ନା ଗୀତରେ କହିଛନ୍ତି, ଗୋଟେ ଅଣୁ ମଧ୍ୟ ମୁଁ, ଆଉ ଗୋଟେ ସାରା ପରମାଣୁ ମଧ୍ୟ ମୁଁ, ଗୋଟେ ପାଣି ବିନ୍ଦୁ ମଧ୍ୟ ମୁଁ, ସାରା ମହାଶୂନ୍ୟ ମଧ୍ୟ ମୁଁ, ଗୋଟେ ବାଲିରେ ରେଣୁ ନେଇକି ସେମିତି ଗୋଟେ ସ୍ତ୍ରୀ ମଧ୍ୟ ଭଗବାନ। ସେ ଦେଖିବ, ପ୍ରତ୍ୟେକ ଚକ୍ରରେ ତାଙ୍କ ସ୍ତ୍ରୀର କରାହେଇଛି, ବେରିଂ ଦିଆହେଇଛି, ପକେଟ୍ ଦିଆହେଇଛି। କାହିଁକି ଏଇ ଯେଉଁ ଚକ୍ର ଦ୍ୱାରା ଆମେ ଯେଉଁ ମାନେ ଆପଣ ଶୁଣିଥିବେ ଭଗବତ ଗୀତାରେ ଯେ ମୋ ଚକ୍ର ବୁଲୁଛି। ତ ଏ ଚକ୍ର ସବୁ ବୁଲୁଛି ଗାଡ଼ି ଭିତରେ, ସବୁଥିରେ, ସବୁ ଯାନରେ ବାହାରେ। ସେଟା ମୋତେ ସେଟା ଦେଖାଯାଉନି, କିନ୍ତୁ ଚକ୍ରକୁ ମୋତେ ଦେଖିକି ବେରିଂ ହଉ ବା ପକେଟ୍ ହଉ, ନିହାତି ନିହାତି ସବୁ ହିସାବରେ ଭଗବାନ ପୂଜା ସବୁ ସୁଦର୍ଶନ ଚକ୍ରର ସବୁ ଆକାର ଅଛି। ସେଥିପାଇଁ ମୋର କହିବା ମତଲବ ହେଲା, ପ୍ରଭୁ ନିଜେ ସବୁ, ସେ ଯେଉଁ ନାକ ଗୁଣା, ସେ ତାଙ୍କର ପକେଟ୍, ତାଙ୍କର ଚକା କି ଚକା ଡୋଳା, ସବୁ ସବୁ ନିଜେ ତାଙ୍କେ ସବୁ ତାଙ୍କର ସ୍ୱୟଂ ରୂପ। ସ୍କୁଲ ମଧ୍ୟ ତାଙ୍କ ରୂପ। ଏଟା ବୁଝିଲେ? ନିହାତି ଭାବେ। ଆଜିକା ଦେଖୁଥିଲେ ଏଠି ସାଙ୍ଗମାନେ, ଆମର ଯେଉଁ ଜଗନ୍ନାଥ ବିଶ୍ୱକର୍ମା ଭକ୍ତି ତିଆରି କରିଛନ୍ତି, ତାଙ୍କର ଜିନିଷ ସେ କିଛି କହୁଥିଲେ, ସବୁ ସ୍ପେୟାର ପାର୍ଟସ ନେଇକି ଜଗନ୍ନାଥଙ୍କୁ ଆମର ବିଶ୍ୱକର୍ମା ତିଆରି କରିଛନ୍ତି ଆଉ କିଛି ନୂଆ ଶୈଳୀରେ ସେ ବିଶ୍ୱକର୍ମାକୁ ଉପସ୍ଥାନ କରୁଛନ୍ତି ଆମ ଆଗରେ। ଆଉ ଦେଖିପାରୁଥିବେ ଯେ ଆମର ଯେଉଁ ଭାରତ ହଉ ନହେଲେ ଓଡ଼ିଶା ହଉ, ଆପଣ ଦେଖିପାରୁଥିବେ ବିଶ୍ୱକର୍ମା ଷ୍ଟେଜ୍ରେ ବିଶ୍ୱକର୍ମା ହିଁ ପୂଜା ଯାଏ। ବର୍ତ୍ତମାନ ଆମେ ଯିଏ ଦେଖିବେ ଜଗନ୍ନାଥ। କାହିଁକି ନା ଜଗନ୍ନାଥ ହିଁ ବିଶ୍ୱକର୍ମା, ବିଶ୍ୱକର୍ମା ହିଁ ଜଗନ୍ନାଥ। ସେଇ ହିସାବରେ ତାଙ୍କେ ଗଠନ ଗଢ଼ିଛନ୍ତି ମହାପ୍ରଭୁ। ସେଟା ହିଁ ସତ୍ୟ। ଆଉ ଆପଣମାନେ ଆମର ଏଇ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓର ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ଯାହାକି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସପୋର୍ଟ କରିବ ମୋ ଭାଇଙ୍କି। ତାଙ୍କର ସବୁବେଳେ ଆଗ୍ରହ, ସବୁବେଳେ କିଛି ତଥ୍ୟ କିଛି ସମାଜ ଦେବା। ତ ମୁଁ ମୋ ଭାଇ ସପୋର୍ଟ କରେ। ଫଟୋ ଫଟୋ ଉଠିବ।